नमस्कार राज्य तथा राज्य बाहर गुरुत्वपूर्ण खबर को नहीं ओडिशा प्राइम बुलेटिन को स्वागत करुच्ची मो बापे ओडिशा प्राइम बुलेटिन दिन तमाम गुरुत्वपूर्ण खबर रही है सब तमाम खबर उपर आलोचना करवा कि प्रथम नजर पकाई ना बड़ खबर उपर कटक जिला महांगा थाना समसरपुर सिंह साहिर राधाकृष्ण मेढ़ जसराजपुर घाट बिरूपा नदी में विसर्जन जाता बेले स्थानीय टांगी थाना करवाड़ ग्रामर किसी युवकों मुहांमुही होता परिस्थिति एभली होता तुलसीपुर गाँ जसराजपुर गणेशपुर और समसरपुर ग्रामर लोके माड़ खाइबा सहित कुमड़ा जयपुर फांडी दुई पुलिस कर्मचारी गुरुतर अवस्था कटक बड़ डाक्तरखाना भर्ती होता अभियोग करवाड़ ग्रामर युवक मैंने संघबद्ध भाव में ठेंगाबाड़ी और काठ पड़िया धरी समसरपुर पंचायत विभिन्न ग्रामर लोकों अतर्कित आक्रमण बेले घटनास्थल में उपस्थित दुईज होमगार्ड समीर प्रधान और प्रभात लेंगा गुरुतर हो एससीबी में भर्ती होता सूचना मिली तेज पुलिस एने एक मामला रुजु कर घटनार अधिक तदंत कर अपराधी खूब शीघ्र गिरफ्तार पुलिस सूचना दी ढेंकानाल जिला भुवन ब्लॉक बालीसेठी निकटे रास्ता कड़ को खसी शक्ति बस 13 जन यात्री आहत होती दुई जन से गुरुतर होती आहत और गुरुतर को भुवन गोष्ठी स्वास्थ्य केन्द्र में भर्ती कर तेरे 30 जन यात्री को नहीं कामाख्या नगर भुवन जाता बस्टी द्रुतगति में जाता समय नियंत्रण हर रास्ता कड़ को ओलटि पड़ा भुवन ब्लॉक 108 आंबुलांस खराब थी अग्निशम बाहन यह उद्धार करते देशर एपरिक राज्य में सांप्रतिक स्थित देखादेव दुर्बल अर्थनीति दुर्नीति और दरदाम उपर नियंत्रण नथिबा प्रसंग को नहीं कांग्रेस पक्षर शोभायात्रा और गणधारणा कार्यक्रम जारी रही क्रम आज गंजाम जिला कांग्रेस पक्षर ब्रह्मपुर सहर में कार्यक्रम हाथ को नि बापूजी भवन ठार् एक पटुआर में बाहरी सरकारी विफलता को विरोध कर शेष में दक्षिणांचल राजस्व कमिशनर कार्यालय निकट में पहुंचा पर गणधारणा दिजा सह स्मारकपत्र प्रदान कार्यक्रम में बहु जिला स्तरीय नेता और कर्मी सामिल होते नील जहर व गंजेई चाष जो चाष कथा मन पड़े छाती थरी उठे हेले आदिवासी उपांत इलाकर बेधड़क चलुच्छे नील जहर चाष सेमि जार सुराग पाई गंजाम पुलिस विभाग आज सका सका बरगड़ धराकोट थाना सीमांत खजरीपदा गांव में अचानक चढ़ाव कर पुलिस प्रशासन आउ गंजेई चाष को नष्ट गांव में प्रवेश करू करू देखाई उत्तेजना रास्त गछकाटी पकईवास पुलिस को घोर विरोध करते आदिवासी जार फल गंजेई गछकटा अभियान अधार बंद कर पुलिस प्रशासन तेज गंजेई चाषी मैंने किंतु देखते कड़ा चेता सरकारी सहायतार वंचित थिबा पर्यंत एमिति चाष करिवे बोली सेमाने रोकठोक कहिछन्ति गंजे गच आम चाष करूचु कान पारम तथापि गोटे रोल नहीं आम करूँ कहीं गाँ बर्तमान 40 वर्ष है स्थापन है कि वर्तमान सुधा ए गाँव पर कौन सी सरकार आम मान प्रति ध्यान दौना गाँव पर कौन सी घर पट्टा ना प्लस जमी पट्टा ना प्लस स्कूल ना 15, 16, 17, 18 एवं 19 पांच वर्ष चली कम आम कर जमी देना घर पट्टा पर आमको पट्टा देना पुणी आमर जो अधिकार पिला भविष्य उज्जवल स्कूल पर से घर वर्तमान देना यही आईन पाइबा वर्तमान आम 5 वर्ष ये अच्छी आज्ञा गंजे चाष कर अवश्य कर तो आप आम बयस देखुछ हे घर तो ना इंद्रावास दौरान कितु हो पारनी हाँ गरीब केत रांधी कत अच्छा सन्दी पिला कत अच्छा आती आम गाँव अनुष्ठान पड़े आम देख आज्ञा आम से आम कोठघर ना प्रति गाँव में प्रतिष्ठा हो गला कोठघर दौंस हम ख्रीटान पिला कोठघर दौना आज्ञा देखे आम चिंता करूँ तुम दया तीन वर्ष है गच लगाचु सी टकर करमिशन पाई ये खजुरीपदा गाँ रे ह्यूज एमाउंट गंजेई चाष होली ये जो आदिवासी लोक अच्छा से यूटिलाइज करके गंजेई पैचेस फरेस्ट लैंड होली तेणु आम एसपी साहब को आम जनईलु एसपी साहब निर्देश क्रम आज आमर बरगड़ आईआईसी आमर डीएसपी संजय बाबू एवं सोरडा आईआईसी आस्का आईआईसी एवं एक्साइज डिपार्टमेंट एवं एग्जीक्यूटिव मजिस्ट्रेट अच्छा आप तहसीलदार सोरडा
ଗୋଟେ ଭାବେ ଗଞ୍ଜେଇ ଚାଷ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପୂର୍ବରୁ ଆମେ ଗୋଟେ ଇନଫର୍ମେସନ୍ ବି ପାଇଥିଲୁ ଯାହାଫଳରେ କି ସୋରଡ଼ା ସବ୍ ଇନ୍ସପେକ୍ଟର ଏବଂ ଆସ୍କା SDPO ଏବଂ ଅନ୍ୟାନ୍ୟ ବିଶେଷ ସୂତ୍ରରୁ ରିଲାଏବଲ୍ ଇନଫର୍ମେସନ୍ ପାଇ ତାକୁ ଆମେ ଲୋକେଟ୍ କରିଥିଲୁ, ଭିଜୁଆଲ୍ ବି ନିଆଯାଇଥିଲା। ଅଫ୍ ଲେବଲ୍ ଡିସ୍କସନ୍ ହୋଇ ତାକୁ ଆଜି ଆମେ ଚଢ଼ାଉରେ ଜାରି ରଖିଛୁ। କଲେକ୍ଟର ମହାଶୟ ଏବଂ ସବ୍ କଲେକ୍ଟର ଭଞ୍ଜନ ମହାଶୟ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଲୋକାଲ୍ ତହସିଲଦାରକୁ ପଠାଇଥିଲେ। ଭୋର 5ଟାରୁ ଆମେ ଆସିଥିଲୁ, ରାତି 2ଟାରୁ ଉଠି ଏଠି ଏଇ ନିଗମ ଅଞ୍ଚଳରେ ଭୋର 5ଟାରେ ଆସି ଥାନାରେ ଆସି ପହଞ୍ଚିଥିଲୁ, ସେଠାରୁ ଆମେ ବାହାରିଛୁ ବର୍ତ୍ତମାନ। ସମାଜରେ କିନ୍ନରମାନଙ୍କୁ ଭିନ୍ନ ଦୃଷ୍ଟିରେ ଦେଖାଯାଇଥାଏ, ତେବେ କିନ୍ନରମାନଙ୍କର ମଧ୍ୟ ହୃଦୟ ଅଛି ଏବଂ ସେମାନେ ବି ମଣିଷ। ଏହାକୁ ପ୍ରତିପାଦ କରି ଅନ୍ୟମାନଙ୍କ ପାଇଁ ଆଦର୍ଶ ସାଜିଛନ୍ତି ବ୍ରହ୍ମପୁର ସହରର କିନ୍ନରମାନେ। ଗଜପତି ଜିଲ୍ଲା ପରାଳାଖେମୁଣ୍ଡି ନିକଟସ୍ଥ ରାଣୀପିଣ୍ଡଠାରେ ଗତ ଜୁଲାଇ ମାସରେ ହୋଟେଲରେ ରୋଷେଇ କରୁଥିବା ସମୟରେ ତତଲା ତେଲ କଡ଼େଇରେ ପଡ଼ି ଗୁରୁତର ଆହତ ହୋଇଥିଲେ ଶିବଶଙ୍କର ମିଶ୍ର। ପରେ କଟକ ବଡ଼ ମେଡିକାଲରେ ଦୀର୍ଘଦିନ ଚିକିତ୍ସିତ ହେବା ପରେ ବର୍ତ୍ତମାନ ସେ ବ୍ରହ୍ମପୁର MKCG ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଚିକିତ୍ସା ପାଇଁ ଅର୍ଥର ଅଭାବ ଥିବା ଯୋଗୁଁ ବିଭିନ୍ନ ମହଲରୁ ସହାୟତା ଜାରି ରହିଛି। ଏଭଳି ସ୍ଥିତିରେ ଆଜି ବ୍ରହ୍ମପୁର କିମରମାନେ ନିଜ ସଞ୍ଚିତ ଅର୍ଥରୁ 3,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି, ଆଗକୁ ପୁଣି ଅଧିକ ସହାୟତା କରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଆମର କିନ୍ନର କମ୍ୟୁନିଟି ଆଗରୁ ବି ଏମିତି ବହୁତ ଭଲ ଭଲ କାମରେ ସହଯୋଗରେ ହାତ ବଢ଼ାଇଛନ୍ତି। ଆଜି ଯେତେବେଳେ ଗୋଟେ ପିଲାଟାକୁ ଯନ୍ତ୍ରଣାରେ 4 ମାସ ହେଲା ଛଟପଟ ହେଉଛନ୍ତି, ନିଜ ମାନେ ସେ ବଞ୍ଚିବେ କେମିତି ଆମେ ସେଇଟା ବି ଭାବିବା କଥା, ବହୁତ ଦୁଃଖ ଲାଗୁଛି। ଆମେ ସେଇଠି ତାଙ୍କୁ ସାହାଯ୍ୟର ହାତ ଏଇଥିପାଇଁ ବଢ଼ାଇଛୁ ଯେ ଆମ କିନ୍ନର କମ୍ୟୁନିଟିକୁ ଯେତେବେଳେ ସମାଜ ଅଲଗା ଆଖିରେ ଦେଖୁଛନ୍ତି, ଏଇ କମ୍ୟୁନିଟି କିଛି ଏମିତି କାମ କରି ସମାଜ ବିଶିଷ୍ଟ ଲୋକମାନଙ୍କୁ ଆକର୍ଷିତ କରି ସେମାନେ ବି ଏମିତି ସହଯୋଗର ହାତ ବଢ଼େଇବେ ବୋଲି ଆମେ ଏଇ କାମ କରିବାକୁ ଆଗେଇ ଆସିଛୁ। ସର୍ବପ୍ରଥମେ ଆମ ବରହମପୁର MLMPକୁ ମୁଁ ଧନ୍ୟବାଦ ଦେବି। ସେ ଯେଉଁ ଶିବଶଙ୍କର ସାହୁ ଯେଉଁ ପୀଡ଼ିତ ଆକାରରେ ଯେଉଁ ଅବସ୍ଥାରେ ଅଛନ୍ତି, ସେ ବିଧାୟକମାନେ ହାତ ବଢ଼ିଛନ୍ତି, ଏଥିରେ କିଛି NGO ସଂସ୍ଥା ବି ହାତ ବଢ଼ିଛନ୍ତି, ଆଉ ଆମ କିନ୍ନର ସମାଜ ବି ଆମେ ବି ହାତ ବଢ଼ିଛୁ। ଆମେ ଯେଉଁ ଅଧିକାର ପାଇଁ ଆମେ ଯେଉଁ ଲଢ଼ୁଛୁ, ଆମର ବି କିଛି କର୍ତ୍ତବ୍ୟ ଅଛି, ଆମେ ବି ସମାଜ ପ୍ରତି କିଛି କର୍ତ୍ତବ୍ୟ ଅଛି, ଆମେ ବି କିଛି କାମ କରିବୁ, ଆମ କିନ୍ନର ସମାଜ ସେମାନଙ୍କ ସହାୟତା କରିବ। ଆଉ ଆଗାମୀ ଦିନରେ ଯେକୌଣସି ସେମାନଙ୍କୁ ଯେଉଁ ଫେସିଲିଟି ଦିଆଯିବ ଆମେ ସରକାରଙ୍କ ପାଖରେ ଦାବି କରିବୁ। ସେ ଯେମିତି ସୁସ୍ଥ ଗୋଟେ ମଣିଷ ହେଇ ସମାଜରେ ସେ ବି ଆମ ସମସ୍ତଙ୍କ ଉପରେ ବଞ୍ଚିପାରିବ, ଆଉ ଏତିକି କହି ଆମେ ଭଗବାନଙ୍କ ଠାରେ ତାଙ୍କୁ ପ୍ରାର୍ଥନା ଜଣାଇଛୁ ସେ କେମିତି ଭଲ ହେଇଯିବେ। ସେପରି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ମଥୁରା ପଞ୍ଚାୟତ ଜି ମଥୁରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ସାହୁ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ବହୁଦିନ ହେଲା ଅନ୍ନପୂର୍ଣ୍ଣା ଜି ମଥୁରା ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିଲେ। ଗତକାଲି ରାତିରେ ମଥୁରାରେ ରହୁଥିବା ଭଡ଼ାଘରେ କିଛି ବିଷାକ୍ତ ପଦାର୍ଥ ଖାଇ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ସକାଳୁ ଭଡ଼ାଘରେ ମୃତ ଭାବେ ପଡ଼ିଥିବାର ଘର ମାଲିକ ଦେଖି ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ନୟାଗଡ଼ ଜିଲ୍ଲା ରାଜସୁନାଖେଳା ଅଞ୍ଚଳର ମନୋଜ ସାହୁଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ସାହୁ। ଖବର ପାଇ ପରିବାର ଲୋକେ ପହଞ୍ଚିଥିବା ବେଳେ ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ କେମିତି ଏବଂ କେଉଁ କାରଣରୁ ମୃତ୍ୟୁ ହୋଇଛି ତାର ତଦନ୍ତ କରୁଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ପଞ୍ଚାୟତ ଟିକର ସାହି ଗ୍ରାମର ଗୁଣ ବେହେରାଙ୍କ ପୁଅ ବିଶ୍ୱଭୂଷଣ ଏବଂ ସାଙ୍ଗ ମାନସ ବେହେରା ଦୁଇଜଣ ଦର୍ପଣୀ ପିଉସୀ ଘରକୁ ଯାଇଥିଲେ। ସେଠାରୁ ସନ୍ଧ୍ୟାରେ ଫେରିବା ବେଳେ ଅରୁଆ ଛକରେ ଏକ ଫାଷ୍ଟଫୁଡ଼ ଦୋକାନରେ ଅଣ୍ଡା ଖାଇ ଟଙ୍କା ଦେବା ସମୟରେ 1 ଟଙ୍କା ପାଇଁ ଦୋକାନୀ ଏବଂ ବିଶ୍ୱଭୂଷଣଙ୍କ ସହ ସାମାନ୍ୟ ବଚସ୍ରାଉ ଗଣ୍ଡଗୋଳ ହୋଇଥିଲା। ଏ ଘଟଣା ଦେଖି ସାଙ୍ଗ ଅପୋଜ୍ କରିବାରୁ ତାକୁ ବାଡ଼ାବାଡ଼ି କରି ଏକ ସ୍ଥାନରେ ବାନ୍ଧି ବିଶ୍ୱଭୂଷଣଙ୍କୁ କ୍ଲବ ଘରକୁ ନେଇଯାଇଥିଲେ ଏବଂ ସେଠାରେ ବାଡ଼ାବାଡ଼ି କରି ଏକ ପୋଖରୀରେ ବାରମ୍ବାର ବୁଡ଼ିଥିଲେ। ତାପରେ ତାଙ୍କୁ ଅନ୍ୟ କେଉଁଠାକୁ ନେଇଯାଇଥିଲେ, ଯାହାର ପତା ତାଙ୍କ ସାଙ୍ଗ ରାତି ସାରା ପାଇନଥିବାରୁ ପରଦିନ ସକାଳ ଗ୍ରାମକୁ ଖବର ପଠାଇଥିଲେ। ଖବର ପାଇ ଘର ଲୋକ ଏବଂ ଗ୍ରାମର କିଛି ଲୋକେ ସେଠାରେ ପହଞ୍ଚି ଚାରିଆଡ଼େ ଖୋଜାଖୋଜି କରି ପାଖରେ ଥିବା ରେଲୱେ ଲାଇନ୍ ପାଖରେ ବିଶ୍ୱଭୂଷଣଙ୍କ ମୃତ ଶରୀର ପାଇ ଧର୍ମଶାଳା ଥାନାକୁ ଖବର ଦେଇଥିଲେ। ଖବର ପାଇ ଧର୍ମଶାଳା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଯୁବକଙ୍କୁ ବ୍ୟବଚ୍ଛେଦ ପାଇଁ ପଠାଇ ଅନୁସନ୍ଧାନ କରି ସନ୍ଧ୍ୟାରେ କିଛି ଲୋକଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି। ମାରୁଆ ଛକରେ ଆମେ ଅଣ୍ଡା କିଣିଲୁ, ଅଣ୍ଡା ନାଇଁ ଟିକେ ସେଇ ଗଣ୍ଡଗୋଳ ହେଇଛି ଆଉ, କାହିଁକିନା ଆମେ ଅଣ୍ଡା ପଇସାଟା ଦେଇଦେଲୁ ଆରୁଆ କିଛି ଲୋକ, ଆମେ ବାଡ଼ାବାଡ଼ି କଲେ କାହିଁ ଝଗଡ଼ା କରୁଛୁ ଇଏ କରୁଛୁ ଆଉ, ସୋଲ୍ଟା ଆମକୁ ପଚରା ଉଚରା କରି ପଳେଇ ଆଇଲୁ। ଆସିଲା ପରେ ସେ ସେଠି କାହିଁ ଝଗଡ଼ା କଲ ବୋଲି ଏମିତି ଆମକୁ କହିଲେ। ତାପରେ ଆମକୁ ବାଡ଼ାବାଡ଼ି କଲେ, ଆମ ଭାଇକି ନେଇକି କ୍ଲବ୍ ଘରେ ପୁରେଇ ଦେଲେ, କ୍ଲବ୍ ଘରେ ପୁରେଇଲେ ମୋତେ ଜାଗାରେ ଗୋଟେ ବସେଇ ଦେଲେ। ବସେଇ ଦେଲା ପରେ ଆମ ଭାଇକି ନେଇ ପୋଖରୀ ପାରିଲେ ବାଡ଼ିରେ ପାଣିରେ ଆଣିଲା ମାଡ଼ି ପାରିଲେ, କହିଲା ତୁ କିଏ ଏଠି କହିବାକୁ ତା ଭାଇ, କହିଲେ ବାପା ମା' ଆସନ୍ତୁ ଛାଡ଼ିବୁ, ମୋତେ ନେଇକି ଗୋଟେ ଜାଗାରେ ବସେଇ ଦେଲେ। ବସେଇଲା ପରେ ବାଡ଼ାବାଡ଼ି ମୋତେ ଗଲେ ମୋ ଭାଇକି ବାଡ଼ିଲେ,
ମୋ ଭାଇକି ଯେତେବେଳେ ବସାଇଲେ ଗୋଟେ ଜାଗାରେ ମୋ ଭାଇ ଆସିଲେ ତାଙ୍କ ସାଙ୍ଗରେ କଥା ହେଲା ବେଳେ ଫୋନରେ ମୋ ଭାଇ ଯେତେବେଳେ ନାହିଁ ତାକୁ ନେଇଗଲାଣି କୁଆଡ଼େ ଖୋଜିଲୁ ପାଇଲୁନୁ ରାତି ଯାକ ଖୋଜି ଖୋଜି ପାଇଲୁନୁ ଟୋଟାଲି ସକାଳ ଦେଖିଲା ବେଳକୁ ଟ୍ରେନ୍ ଆଣି କରେ ପଡ଼ିଛି। ତୁମର ଏଇ ଘଟଣା କାଲି ରାତି କେତେଟା ସମୟରେ ହେଇଥିଲା ସେଠି? କାଲି ନିହାତି 10:30 ସୁଦ୍ଧା ହବ। ଆରୁଆରେ 10:00 ସୁଦ୍ଧା ଏମିତି ଘଟଣା ଘଟୁଛି? 7:00 ହବ ମାନେ ଇଏ ଯେତେବେଳେ ପଚରା ଉଚରା ଏମିତି ହେଇଗଲା 10:00 ଏତିକି ଆଉ। ତାପରେ ତମେ କୋଉଠି ହେଲ ଝଗଡ଼ା ପରେ? ଝଗଡ଼ା ପରେ ତୁ ଶାନ୍ତ ହେଲେ କଥାବାର୍ତ୍ତା ମାନେ ତାକୁ ଅଲିଭେଟ ଜାଗାରେ ଠିଆ ହବ ଆମେ ସେଇଟା କଥା ହେଲା ବେଳକୁ ଇଏ ତାକୁ ନାହିଁ ତ ସେ ପଳେଇ ଆଇଛି ତାକୁ ଲୋକ ତ ଏମିତି ନେଇଗଲେଣି ତାଙ୍କ 4-5 ଜଣ ଠିଆ ହେଇଥିଲେ। ଆମେ ଭାବିଲି ସେମାନେ ଏଇ ଯେଉଁ ପିଲାଟିକୁ ବସେଇଥିଲେ ସେ କ'ଣ କୋଉ କୋଉ ଲୋକମାନେ ବସେଇଥିଲେ? ସେ ଆରୁଆ ଲୋକ ବସେଇଥିଲେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ସୋଲାର ଲାଇଟ୍ରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଆର୍ଥିକ ବର୍ଷ 2019-2020 ମସିହାରେ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ସୋଲାର ଲାଇଟ୍ ପାଇଁ 14,25,000 ଟଙ୍କା ଆସିଥିଲା, କିନ୍ତୁ ତାକୁ ଗୁପ୍ତ ଭାବରେ ଟେବୁଲ ଟେଣ୍ଡର କରି ରାତାରାତି କାଗଜପତ୍ର କରି ଗୋଟିଏ ନିଜସ୍ୱ ଲୋକକୁ ଟେଣ୍ଡର ଦେଇଥିବା ଜଣାପଡ଼ିଛି, ଯାହାଫଳରେ ଉକ୍ତ ପ୍ରକଳ୍ପ ଅତି ନିମ୍ନମାନର କାର୍ଯ୍ୟ ହୋଇ ଲକ୍ଷାଧିକ ଟଙ୍କା ଦୁର୍ନୀତି ହୋଇଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ଉକ୍ତ ପ୍ରକଳ୍ପ ପାଇଁ ଗୋଟିଏ ଗୋଟିଏ ଲାଇଟ୍ ପାଇଁ 78,500 ଟଙ୍କା ବ୍ୟୟ ଅଟକଳ ରହିଛି। ସେହିପରି କଲମପୁରରେ 19 ଲାଇଟ୍ ପାଇଁ 14,00,000 ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ତାହାକୁ ମାତ୍ର 30,000-35,000 ଟଙ୍କାରେ କରି ପୂର୍ଣ୍ଣ ବିଲ୍ କରି 7,00,000 ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। କଲମପୁର ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ ମଧ୍ୟ ଏହି ପ୍ରକଳ୍ପ ବିଷୟରେ ଅଜଣା ଥିବା ବେଳେ ବର୍ତ୍ତମାନ ମୋ ପାଖକୁ ମଧ୍ୟ ଅଭିଯୋଗ ଆସିଛି କହିଛନ୍ତି। କଲମପୁର ବ୍ଲକର ସହକାରୀ ଯନ୍ତ୍ରୀ ଏହି ଦୁର୍ନୀତି ପଛରେ ରହି ବହୁ ଅର୍ଥ ଆତ୍ମସାତ କରିଛନ୍ତି ଏବଂ ଏଭଳି ଅନେକ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି ବୋଲି ଏବେ ଶୁଣିବାକୁ ମିଳୁଛି। ସରକାରଙ୍କ ଏଭଳି ଜନହିତକର ଯୋଜନାକୁ ଅର୍ଥ ରୋଜଗାରର ପନ୍ଥା କରିଥିବା ଅଧିକାରୀଙ୍କ ଉପରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଆଜ୍ଞା, 18-19 ଆର୍ଥିକ ବର୍ଷରେ JJI ସ୍କିମ୍ରେ 14,25,000 ଟଙ୍କାର ଏକ ଅନୁଦାନ ଆସିଥିଲା ଏବଂ ଏହା ଉପରେ ଟେବୁଲ ଟେଣ୍ଡର କରିକି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କାର୍ଯ୍ୟାଦେଶ ମଧ୍ୟ ପ୍ରଦାନ କରାଗଲା ଜୟ ମାତା ଦି ଟ୍ରେଡର୍ସକୁ। ଏଠି ଦେଖାଯାଇଛି ଆଜ୍ଞା, ଯେଉଁ ଟେବୁଲ ଟେଣ୍ଡରଟି କରାଯାଉଛି ଗୁପ୍ତରେ ଆଜ୍ଞା, ଗୁପ୍ତରେ ଏକା ହୁଏ ଆଜ୍ଞା। ଏଗୁଡ଼ାକ ଟେବୁଲ ଟେଣ୍ଡରଟାକୁ କ'ଣ କହନ୍ତି ତାକୁ ମୁଁ ବୁଝିପାରୁନି, ସେଇଟା ଗୋଟେ ଇଲିଗାଲ ପ୍ରୋସିଜର ଇଲିଗାଲ ଟେବୁଲ ଟେଣ୍ଡର ତ ହେବା କଥା ନୁହେଁ, ଏଇଟା ଗୋଟେ ଇଲିଗାଲ ପ୍ରୋସେସରେ ଗୋଟେ ଟେବୁଲ ଟେଣ୍ଡର କରିକି ନିଜ ଲୋକଙ୍କୁ ଦେବା ପାଇଁ ଏଇଟା ଗୋଟେ ମସୁଧା। ସୋଲାର ଲାଇଟ୍ ଉପରେ ବହୁତ କମ୍ପ୍ଲେନ୍ ହେଉଛି, ମୋ ପାଖକୁ ବି ଲୋକ ଆସିଛନ୍ତି ଏମିତି ଏମିତି ହେଉଛି ବୋଲିକିରି ଜନର ଆବାସ ସବୁଆଡ଼େ ହେଉଛି, ସବୁଆଡ଼େ ଏଇଟା ଚର୍ଚ୍ଚା ଚାଲିଛି, ଏଇଟା ନିମ୍ନ ମାଧ୍ୟମରେ କାମ ହୋଇଛି, ଏଣୁ ଏହା ବିହିତ କାର୍ଯ୍ୟାନୁଷ୍ଠାନ ଆଉ ଉଚିତ ପଦକ୍ଷେପ ନେବା କଥା। 19 ଯେଉଁ JJI ଫଣ୍ଡରେ ଗୋଟେ ଲାଇଟିଂ ସୋଲାର ଲାଇଟ୍ ପ୍ରକଳ୍ପ ଆସିଥିଲା, ସେଇଟା କେତେ ଟଙ୍କାର ଆସିଥିଲା, କିଏ କାମ କରିଥିଲେ, ସେ ଉପରେ କ'ଣ ଜାଣିଲେ? ଏଇଟା ତ ଆମର 24,00,000 ଟଙ୍କାର କାମ ଆସିଥିଲା, ଆମର ଏଇଟା 19 ପ୍ରୋଜେକ୍ଟ ଆସିଥିଲା ଏଇଟା, ତ ସେଇଟା ନିମ୍ନମାନର ହେଇଛି ଗୋଟେ ଅଭିଯୋଗ ଆସୁଛି, ସେ ଉପରେ କ'ଣ? ଏଇଟା ତ ମୋର ପାଖକୁ ବି ଅଭିଯୋଗ ଆସିଛି ଯେ ନିମ୍ନମାନର କାମ ହୋଇଛି ବୋଲି, ଯେତେବେଳେ ମୋ ପାଖକୁ ଅଭିଯୋଗ ଆସିଲା ମୁଁ ବିଡ଼ିଓଙ୍କୁ ବି ଜଣେଇଛି ଏ ବାବଦରେ, ତା'ପରେ ପିଡ଼ିଙ୍କୁ ବି ଜଣେଇଛି, ସେମାନେ ତ କହିଲେ ହଉ ଇନକ୍ୱାରି କରିକି ଯାହା କହିବୁ ବୋଲି, ତା'ପରେ ଇନକ୍ୱାରି କଲେ କି ନାହିଁ ତା ଏଇଟା ତ ମୁଁ ବି ଜାଣିନି, କିନ୍ତୁ ଜେ ମାତା ଦି ଗ୍ରୁପକୁ ଦିଆ ହେଇଥିଲା ବୋଲି ମୁଁ ଜାଣିଛି ଖାଲି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ ର ବ୍ରେକ୍ ପରେ ବି ଜାରି ରହିବ ଅନ୍ୟାନ୍ୟ ଖବର।